ଆଜି ମୁଁ ଆଉ ଗୋଟିଏ ନୂଆ ଗପ ନେଇକି ଆସିଛି। ଗପଟିର ନାଁ ହେଉଛି ଉପଯୁକ୍ତ ଦଣ୍ଡ। ଏବଂ ଆମେ ଏହି ଗପରୁ ଶିଖିବା ଯେ ଯେଉଁମାନେ ସୀମା ଟପି ଯାଆନ୍ତି ସେମାନେ ବିପଦର ସମ୍ମୁଖୀନ ହୁଅନ୍ତି। ତାହେଲେ ଆସନ୍ତୁ ଆମେ ଏହି ସୁନ୍ଦର ଗପଟିକୁ ଶୁଣିବା। ଗର୍ବୀ କାଉର ଗର୍ବ କିପରି କ୍ଷୁଣ୍ଣ ହେଲା ଏବଂ ସେ କିପରି ନିଜର ଭୁଲ ବୁଝିପାରିଲା, ଆମେ ଏହି ଗପରୁ ଜାଣିବା। ସମୁଦ୍ର କୂଳ ପାଖରେ ଜଣେ ଧନୀ ଲୋକ ଗୋଟିଏ କାଉ ସହିତ ରହୁଥିଲେ। ସେ ଯାହା ଖାଉଥିଲେ ତାକୁ ସେଥିରୁ ପ୍ରତିଦିନ ଖାଇବାକୁ ଦେଉଥିଲେ। ଉତ୍ତମ ଖାଦ୍ୟ ହୋଇଥିବାରୁ କାଉଟି ଖୁବ୍ ମୋଟା ଓ ଗର୍ବୀ ହୋଇଗଲା। ସେ ସବୁବେଳେ ଅନ୍ୟ ପକ୍ଷୀମାନଙ୍କୁ ପରିହାସ କଲା। ଦିନେ କିଛି ହଂସ ସେହି ସମୁଦ୍ର କୂଳକୁ ଆସିଲେ। ଧନୀ ଲୋକ ଜଣକ ସେହି ହଂସମାନଙ୍କର ସୌନ୍ଦର୍ଯ୍ୟକୁ ପ୍ରଶଂସା କଲେ। କାଉକୁ ଏସବୁ ଭଲ ଲାଗିଲାନି। ସେ ହଂସମାନଙ୍କ ପାଖକୁ ଯାଇ ଆହ୍ୱାନ କଲା, ତୁମେମାନେ ମୋ ସହିତ ଉଡ଼ିବାକୁ ପ୍ରସ୍ତୁତ ଅଛ କି? ତାପରେ ହଂସମାନେ ତାକୁ ବୁଝାଇଲେ, ଭାଇ, ତୁମେ ଆମ ବିଷୟରେ ଜାଣିନାହଁ। ଏକାଥରକେ ହଜାର ହଜାର ମାଇଲ ଉଡ଼ିବା ପାଇଁ ଆମର ଶକ୍ତି ଅଛି। ମାନସ ସରୋବର ଆମର ବାସସ୍ଥାନ। ଏହା ଏଠାରୁ ବହୁ ଦୂରରେ। ତୁମେ କେମିତି ଭାବୁଛ ଯେ ଆମ ସହିତ ଏତେ ବାଟ ଅତିକ୍ରମ କରିବ? ଗର୍ବୀ କାଉ କହିଲା, ମୁଁ ଶହ ଶହ ପ୍ରକାରରେ ଉଡ଼ିପାରିବି। ତୁମେ କେମିତି ଉଡ଼ିବ? ହଂସ ତାକୁ କହିଲା, ତୁମେ ଭାରି ଚତୁର। ଗୋଟିଏ ଉପାୟରେ ଆମେ ଉଡ଼ିପାରିବା ଜାଣିଛୁ। ଆମେ ଆମ ଉପାୟରେ ଉଡ଼ିବୁ। ପ୍ରତିଯୋଗିତା ଆରମ୍ଭ ହେଲା। ଅନ୍ୟ ପକ୍ଷୀମାନେ ଏ ପ୍ରତିଯୋଗିତା ଦେଖିବାକୁ ଆସିଲେ। ହଂସ ଓ କାଉ ସମୁଦ୍ର ଉପର ଦେଇ ଉଡ଼ିବା ଆରମ୍ଭ କଲେ। ପ୍ରଥମେ କାଉ ଖୁବ୍ ଶୀଘ୍ର ଉଡ଼ିଲା। ସମୁଦ୍ର ଉପରେ ଖୋଲା ପଥରେ ଉଡ଼ିଲା, ଯେଉଁଠି ହଂସମାନେ ଧୀରେ ଓ ଅପରିବର୍ତ୍ତିତ ଭାବେ ଉଡ଼ିଲେ। କିଛି ସମୟ ପରେ ହଂସମାନେ ଶୀଘ୍ର ଉଡ଼ିବାକୁ ଆରମ୍ଭ କଲେ, ଯେଉଁଠି କାଉ ଖୁବ୍ କ୍ଳାନ୍ତ ହୋଇଗଲା। ସେ ଆଉ ଗୋଟିଏ ଇଞ୍ଚ ଉଡ଼ିବାକୁ ସମର୍ଥ ହେଲା ନାହିଁ। ତାର ମନେ ହେଲା ଯେ କୌଣସି ମୁହୂର୍ତ୍ତରେ ସେ ଏହି ସମୁଦ୍ରରେ ପଡ଼ି ମରିଯିବ। ହଂସମାନେ ତାକୁ ପରିହାସ କଲେ, କିନ୍ତୁ କାଉ ପ୍ରାର୍ଥନା କଲା, ଆମେ କାଉମାନେ ଉଡ଼ିବା ବିଷୟରେ କିଛି ଜାଣିନୁ, କେବଳ କା କା ରଡ଼ି କରିପାରୁ। ମୁଁ କେମିତି ଏକାବେଳେ ମାଇଲ ମାଇଲ ବାଟ ଉଡ଼ିପାରିବି? ଦୟାକରି ମୋତେ ବୁଡ଼ିଯିବା ପୂର୍ବରୁ ରକ୍ଷା କର। ହଂସ ତାର ଅବସ୍ଥା ଦେଖି ତା ପ୍ରତି ଦୟା କଲେ।